ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁ, ଆଶା କରେ ଆପଣମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିତ ଭଲରେ ଥିବେ। ତେଣୁ ବନ୍ଧୁ, ମୁଁ ଏକ ସୁନ୍ଦର ଧମାକାଦାର ଇନଫର୍ମେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଏଇ ଧମାକାଦାର ଇନଫର୍ମେସନ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇମାନେ ଏ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାହିଁକି ନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବି, ସେତେବେଳେ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ତେଣୁ ସେଇ ଧମାକାଦାର ପ୍ରୋଗ୍ରାମ ବା ସେଇ ଧମାକାଦାର ଇନଫର୍ମେସନ୍ 2023 ଜାନୁଆରୀ ମାସରେ ହେବାକୁ ଯାଉଛି ସମୀର ମୋଦୀ ଗ୍ଲୋବାଲ୍ ପ୍ଲାନରେ। ତେଣୁ ବନ୍ଧୁ, ଏଇ ଯେଉଁ ପରିବର୍ତ୍ତନ ସମସ୍ତ ମୋଦୀ କେରିଆନ୍ ଭାଇମାନଙ୍କ ପାଇଁ ବା ସମସ୍ତ ମୋଦୀ କେୟାର କନସଲଟାଣ୍ଟମାନଙ୍କ ପାଇଁ ଶୁଭ ଖବର। ତେଣୁ ଆପଣମାନେ ଯେଉଁ ଭାଇମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। କାହିଁକି ନା ବିଲକୁଲ ସ୍କିପ୍ କରନ୍ତୁନି, ଯଦି ସ୍କିପ୍ କରୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ନଲେଜ୍ ଆପଣ ପାଇପାରିବେ ନାହିଁ। ତେଣୁ ବନ୍ଧୁ, ଚାଲନ୍ତୁ ସେଇ ଧମାକାଦାର 2023 ଆରମ୍ଭରେ ଧମାକାଦାର ଚେଞ୍ଜ ହେବାକୁ ଯାଉଛି, ସମୀର ମୋଦୀ ଗ୍ଲୋବାଲ୍ ପ୍ଲାନ 6 ଟାଇପ୍ର ଚେଞ୍ଜ ହେବାକୁ ଯାଉଛି। ତେଣୁ 2023 ଜାନୁଆରୀ ମାସରେ ମୋଦୀ କେୟାର ଗ୍ଲୋବାଲ୍ ପ୍ଲାନରେ ଏଇ ଯେଉଁ 6ଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ନମ୍ବର ୱାନ୍ ପରିବର୍ତ୍ତନ ହେଲା ଆପଣଙ୍କର ପ୍ଲାନ୍ ରିଲେଟେଡ୍ ଚେଞ୍ଜ। କ'ଣ ପ୍ଲାନ୍ ରିଲେଟେଡ୍ ଚେଞ୍ଜ? ବନ୍ଧୁ ଦେଖନ୍ତୁ, ଯଦି ପ୍ରଥମରୁ କ'ଣ ଥିଲା ବା ଏବେ ଯେଉଁ ପ୍ଲାନ୍ ଗ୍ଲୋବାଲ୍ ପ୍ଲାନ୍ ଚାଲିଲା, ଗ୍ଲୋବାଲ୍ ପ୍ଲାନ୍ରେ 60 PV ଯଦି ଆପଣମାନେ କରୁଛନ୍ତି ତାହେଲେ ଆପଣଙ୍କର ମନି ଜେନେରେଟ୍ ହେଉଛି। ଯଦି ଆପଣ 30 PV ବା 20 PV ବା 10 PV କରୁଛନ୍ତି ତାହେଲେ ଆପଣଙ୍କର ମନି ଜେନେରେଟ୍ ହେଉନାହିଁ ବା ଆପଣଙ୍କ ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ ହେଉନାହିଁ। ତେଣୁ ବନ୍ଧୁ, ପ୍ରଥମ କଥା ହେଲା ସେହି 60 PV ଉପରେ କିଛି ଚେଞ୍ଜ କରାଯାଉଛି, ଯେଉଁଟାକି ବେସ୍ ଲେବୁଲ୍ ଲୋକଙ୍କ ପାଇଁ ବହୁତ ବହୁତ ଇନକମ୍ ଦେବ ଆଉ ଆପଣମାନଙ୍କ ଆକାଉଣ୍ଟକୁ ବି କ୍ୟାସ୍ ବ୍ୟାକ୍ ଆସିଯିବ। ତେଣୁ ତାପରେ ଆପଣଙ୍କର କ'ଣ କହୁଛି ନା ଟାଇଟେଲ୍ ଚେଞ୍ଜ, ହାଇ କ୍ୱାଲିଫାଇ ଟାଇଟେଲ୍ ଚେଞ୍ଜ। ଆମେ ବନ୍ଧୁ ଜାଣିଥିବେ, ଯେତେବେଳେ ଆଜାଦ ସମୀର ମୋଦୀ ଆଜାଦ ପ୍ଲାନ୍ ଥିଲା ସେତେବେଳେ କ'ଣ ଥିଲା ନା ଆପଣଙ୍କର 14 ଲେଗ୍ରେ ଆପଣ ଜିବିଡ଼ି ବନାଉଥିଲେ, ତାପରେ ଆପଣଙ୍କର ଆସିଗଲା ସମୀର ମୋଦୀ ଗ୍ଲୋବାଲ୍ ପ୍ଲାନ୍ରେ 6 ଲେଗ୍। ତେଣୁ ବନ୍ଧୁ, ସେ ଟାଇଟେଲ୍ରେ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ଆପଣମାନେ ଜାଣିଲେ 2023 ମସିହାରେ ଯେ ଧମାକାଦାର ପ୍ରୋଗ୍ରାମ ଚେଞ୍ଜ ଆପଣଙ୍କୁ ବଡ଼ ଖୁସି ଆଣିଦେବ ଆଉ ଆପଣଙ୍କୁ ବହୁତ ପରିବର୍ତ୍ତନ ବା ଏ ବିଜନେସ୍ ଆପଣଙ୍କୁ ଦମଦାର ସହିତ ବଢ଼ିବାରେ ସାହାଯ୍ୟ କରିବ। ତାପରେ ଆସିଯାଉଛି କ'ଣ ନା ନ୍ୟୁ ଜଏନିଂ ଆକ୍ଟିଭେସନ୍ ବୋନସ୍। ବନ୍ଧୁ ଦେଖନ୍ତୁ, ଆମେ ଯେତେବେଳେ ଲୋକମାନଙ୍କୁ ଏଇ ସିଷ୍ଟମ୍ ସହିତ, ଏ ମୋଦୀ କେୟାର ବିଜନେସ୍ ସିଷ୍ଟମ୍ ସହିତ ଆମେ ଆଡ଼ପ୍ଟ କରୁଛେ, ସେତେବେଳେ କ'ଣ ଲୋକ କ'ଣ କରୁଛନ୍ତି ନା ବିଜନେସ୍ କରିବା ପାଇଁ ଆଗଭର ହେଉନାହାନ୍ତି। ସେଇ ବିଜନେସ୍ କରିବା ପାଇଁ ବା ସେ ବିଜନେସ୍ ସହିତ ବା ମୋଦୀ କେୟାର ବିଜନେସ୍ ସହିତ ଆସୋସିଏଟ୍ ହେବା ପାଇଁ ଥମରି ମୋଦୀ ଗୋଟେ କ'ଣ କଲେ ନ୍ୟୁ ଜଏନିଂ ଆକ୍ଟିଭ ବୋନସ୍ ଚେଞ୍ଜ କଲେ। କାରଣ ନ୍ୟୁ ଜଏନିଂ କଲେ ଏକ୍ସଟ୍ରା ଇନକମ୍ ମିଳିବ, ତେଣୁ ବେସ୍ ଲେବୁଲ୍ କନସଲଟାଣ୍ଟମାନଙ୍କୁ ଅଧିକରୁ ଅଧିକ ଇନକମ୍ ମିଳିବ। ଆଉ ଚତୁର୍ଥରେ ଆସିଗଲା କ'ଣ ନା ଟ୍ରେନିଂ ସିଷ୍ଟମ୍। ଆପଣଙ୍କର ଫ୍ରି ଟ୍ରେନିଂ ହେଉ ବା ଅନଲାଇନ୍ ଟ୍ରେନିଂ ହେଉ, ଆପଣ ସେଇ ଟ୍ରେନିଂ ସିଷ୍ଟମ୍ରେ ଆପଣଙ୍କୁ କିଛି ଚେଞ୍ଜ ଦେଖିବା ପାଇଁ ମିଳିବ, ଯେଉଁ ଚେଞ୍ଜ କି ଆପଣମାନେ ବହୁତ ପରିବର୍ତ୍ତନ ଆପଣଙ୍କ ଲାଇଫ୍ରେ ଆଣିବ, ଯେଉଁ ଚେଞ୍ଜ ଆପଣଙ୍କ ପରିବର୍ତ୍ତନ ଆପଣଙ୍କ ଲାଇଫ୍ରେ ଆଣିବ। ତାପରେ ଆସୁଛି କ'ଣ ପ୍ରଡ଼କ୍ଟ ଉପରେ, ଆପଣ ଦେଖନ୍ତୁ ମିନିମମ୍ ଏଇ 2023 ଯେଉଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ମିନିମମ୍ 50 ପ୍ରକାର ପ୍ରଡ଼କ୍ଟ ମୋଦୀ କେୟାର ନୂଆ ପ୍ରଡ଼କ୍ଟ ଲଞ୍ଚ କରିବାକୁ ଯାଉଛି, ଯେଉଁଟାକି ପ୍ରଡ଼କ୍ଟର କ୍ୱାଲିଟି ଉପରେ ଚେଞ୍ଜ ହେବ, ଯେଉଁଟାକି ପ୍ରଡ଼କ୍ଟ ପ୍ୟାକେଜିଂ ଉପରେ ଚେଞ୍ଜ ହେବ। ଆପଣ ଦେଖୁଥିବେ ଦ ପ୍ରଡ଼କ୍ଟର କ୍ୱାଲିଟି ଯାହା ଥିଲା ଆହୁରି ଗୁଣବତ୍ତା ପ୍ରଡ଼କ୍ଟ ହୋଇଯିବ ଆଉ ପ୍ରଡ଼କ୍ଟର ପ୍ୟାକେଜିଂ ବି ଚେଞ୍ଜ ଆପଣ ଦେଖିବେ। ତାପରେ ଆସୁଛି କ'ଣ ନା ନୋଟିଫିକେସନ୍, ଯେଉଁ ନୋଟିଫିକେସନ୍ କ'ଣ ନା ଆପଣ ଦେଖନ୍ତୁ, ଆମେ ଯଦି ଗୋଟେ ପ୍ରଡ଼କ୍ଟ ଆଉଟ୍ ଅଫ୍ ଷ୍ଟକ୍ ଅଛି ତାହେଲେ ଆମେ ତାକୁ ସିଲେକ୍ଟ କରୁଛେ, ସିଲେକ୍ଟ କରିପାରୁନାହିଁ। ତେଣୁ ଯଦି ଯେଉଁ ପ୍ରଡ଼କ୍ଟ ସିଲେକ୍ଟ କରୁଛନ୍ତି ଯଦି ସେ ପ୍ରଡ଼କ୍ଟ ଅନଆଭେଲେବୁଲ୍ ଅଛି ତାହେଲେ ସେ ଆପଣଙ୍କୁ ଆଭେଲେବୁଲ୍ ହେଲେ ଆପଣଙ୍କ ପାଖକୁ ଇନଫର୍ମେସନ୍ ଆସିପାରିବ ବା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ବନ୍ଧୁ, ଆପଣମାନଙ୍କର ବିଜନେସ୍ ବହୁତ ଶୀଘ୍ର ବୁଷ୍ଟ ହେବ ଆଉ ଏ ବିଜନେସ୍କୁ ଆପଣମାନେ ସହଜ ସରଳକରଣ କରାଯାଉଛି ଆଉ ଯେଉଁ ସହଜ ସରଳକରଣ ହିସାବରେ ଆପଣ ଏ ବିଜନେସ୍ ବହୁତ ଆଗକୁ ନେବେ ଆଉ ନିଶ୍ଚିତ ଆପଣ ବହୁତ ଫ୍ରିଡମ୍ ବି ପାଇବେ। ଆଉ ମେନ୍ କଥା ଚେଞ୍ଜ ହେଉଛି କ'ଣ ନା ଆପଣଙ୍କର
ଡିଜିଟାଲାଇଜେସନ କରାଯାଉଛି। ଯେମିତି ଆପଣଙ୍କର ଅଫଲାଇନ୍ ଦରକାର ଥିଲା, ଅଫଲାଇନ୍ ବିନା ଆପଣ ଏ ବିଜନେସ୍ କରିପାରୁନଥିଲେ, ସେମିତି ଆପଣଙ୍କର ସମୀର ମୋଦି ଏବେ କ'ଣ କରିଛନ୍ତି ନା ଆମ ସମସ୍ତଙ୍କ ପାଇଁ ଏବେ ଡିଜିଟାଲାଇଜେସନ କରିଛନ୍ତି, ଯେଉଁଟାକି ଏକ ଆପ୍ ମିଳିବ, ଯେଉଁ ଆପ୍ ମାଧ୍ୟମରେ ସେ ଆପ୍ ଆପଣଙ୍କୁ ରୁଟ୍ ଦେବ, ସେ ଇନକମର ରୁଟ୍ ଦେବ, ସେ ଆପ୍ ଆପଣଙ୍କୁ ଫଲୋଅପ୍ କରିବ, ଗୋ ଡାଇରେକ୍ଟର ବା ଟାଇଟେଲ୍ ଅଫ୍ କ'ଣ ଆପଣଙ୍କର ଟିଭିଟି ଟ୍ରିପଲ୍ ବ୍ଲାକ୍ ଡାଇମଣ୍ଡ ଡାଇରେକ୍ଟର, ଏଇ ହ୍ୱାଟ୍ସଅପ୍ ବି ମଧ୍ୟ କମ୍ପାନୀ ଆପଣଙ୍କ ପାଇଁ ବହୁତ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ କରିଛନ୍ତି। ତେଣୁ ସମସ୍ତ ମୋଦିକିଆରାନ ଭାଇମାନଙ୍କୁ ମୋର ଏତିକି ଗୋଟିଏ ଅନୁରୋଧ, ତେଣୁ ସମସ୍ତେ ଏ ବିଜନେସ୍କୁ ପ୍ରପର୍ ୱେୟାର କରନ୍ତୁ, ଆଉ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ଚେଞ୍ଜ ଆପଣମାନଙ୍କ ଲାଇଫ୍ରେ ଆପଣମାନଙ୍କର ବଡ଼ ପରିବର୍ତ୍ତନ, ବଡ଼ ବଦଳାବ ଆସିବ, ଆଉ ଏ ବିଜନେସ୍କୁ ଆପଣ ଭଲ ଭାବରେ ବିଲ୍ଟ ଅପ୍ କରିପାରିବେ, ଆଉ ଭଲ ଆଚ୍ଛା ଖାସା ଇନକମ୍ ବି ଆପଣ ମଧ୍ୟ ନେଇପାରିବେ। କିନ୍ତୁ ବନ୍ଧୁ, ଆପଣମାନେ ଏ ବିଜନେସ୍ ସହିତ ଆସୋସିଏଟ୍ କରିବା ପାଇଁ, ଏ ବିଜନେସ୍କୁ ଲୋକଙ୍କୁ ଦେବା ପାଇଁ ବା ଏ ବିଜନେସ୍ ଲୋକଙ୍କୁ ଯୋଡ଼ିବା ପାଇଁ, ଏ ବିଜନେସ୍ରେ ଲୋକଙ୍କୁ ଯୋଡ଼ିବା ପାଇଁ ଆପଣମାନଙ୍କୁ ସହଜ ହେବ, କାହିଁକି ନା ବେସ୍ ଲେବୁଲରେ ବିଡ଼ା ବହୁତ ବଡ଼ ପରିବର୍ତ୍ତନ ଆସିବ। ତେଣୁ ଆପଣମାନଙ୍କୁ ମୁଁ ଏତିକି କଥା କହି ରଖେ, ତେଣୁ ଆପଣମାନେ ସମସ୍ତେ ଏଇ ବିଜନେସ୍କୁ ପ୍ରପର୍ ୱେୟାର କରିବେ, ଆଉ ଠିକ୍ ଇନକମ୍ ବି ମଧ୍ୟ ନେବେ। ତେଣୁ ଆପଣ ସମସ୍ତେ ଏଇ ବିଜନେସ୍କୁ ବହୁତ ବହୁତ ଭଲ ଭାବରେ କରନ୍ତୁ, ଭଲ ଇନକମ୍ ନିଅନ୍ତୁ, ଆପଣଙ୍କ ପରିବାରକୁ ଭଲ ଆଚ୍ଛା ଖାସା ଲାଇଫ୍ ପ୍ରଦାନ କରନ୍ତୁ, ଆପଣ ନିଜେ ମଧ୍ୟ ଆଚ୍ଛା ଖାସା ଲାଇଫ୍ ଜିଅନ୍ତୁ। ତେଣୁ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ। ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।